ଆଏ ତାକୁ ଗୋଟେ ଜାଣିଶୁଣି ଅତ୍ୟାଚାର କରାହେଉଛି, ତାକୁ ତୁମେ ବ୍ୟବହାରରେ ଲଗେଇଲ, ପଇସା କଲେକ୍ସନ୍ କଲ ବାଲିରୁ, ବନ୍ଦରରୁ, ଗଞ୍ଜାମ ଜିଲ୍ଲାରୁ ମଧୁରୁ ପଇସା ସେ ପୁଳାଏ ନେଇଗଲା, ତୁମଠୁ ପୁଳାଏ ଦେଇଦେଲା, ତୁମଠୁ ପୁଳାଏ ଯେତେବେଳେ କମିଗଲା ସେ ଗଦେଇଦେଲା, ସେ ଖରାପ ହେଇଗଲା, ଖାଲି ଆରେଷ୍ଟ ଜେଲ୍ ରେଡ଼୍, ଏଗୁଡ଼ାକ ଠିକ କହୁନି ନବୀନ ବାବୁ, ଦେଲାବେଳେ ଭଲ ଥିଲା, ଏଇନା ଗନ୍ଧଉଛି, ତୁମେ ଏତେ ଅନେଷ୍ଟ ଲୋକ ବୋପା, ଜମା ଖାଉନଥବ, ପାଣି ପିଉନଥବ ନବୀନ ବାବୁ, ତୁମ କର୍ମଚାରୀ ଖାଉନଥବେ ପିଉନଥବେ, ଖାଇଯାଅ ଏଇ ଥରକ ଖାଇଯାଅ, ସବୁ ଉପରେ ଦେଖୁଛି ଠାକୁର, ସମ୍ଭାଳି ଦେବ ସେ, ଅପେକ୍ଷା କର।